ଗଣେଶ ଚତୁର୍ଥୀ ପାଳନ କରିବା। ଗଣେଶ କିଏ? ସେ ନା ସବୁ ଗଣମାନଙ୍କ ଭିତରେ ଈଶ, ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରି ସୁତା ସୁତ ପଦେ ନମୋ ନମ। ଇଏ ଗଣେଶ ଯିଏକି ଭୂତ ଗଣ, ପ୍ରେତ ଗଣ, ପ୍ରମଥ ଗଣ, ଚଣ୍ଡୀ ଗଣ, ରୁଦ୍ର ଗଣ, ନନ୍ଦୀ ଗଣ, ପିଶାଚ ଗଣ, ଇଏ ସବୁ ଗଣମାନଙ୍କର ଈଶ ଯେ ହେଉଛନ୍ତି ଗଣେଶ। ଆଜି ଭକ୍ତିର ଦିନ, ନୂଆ ପିନ୍ଧିବା, କେବଳ ନଡ଼ିଆଟିଏ ନେଇକି ମହାପ୍ରଭୁଙ୍କ ପାଖରେ ଆମେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ବିଦ୍ୟାଳୟରେ ହେଉ ବା ପାଖରେ ହେଉ ଆମେ ପୁଷ୍ପାଞ୍ଜଳି ଦେବା। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମ। ପୁଷ୍ପାଞ୍ଜଳି ଦେଲେ ନଡ଼ିଆଟିଏ ବାଡ଼େଇଲେ। ନଡ଼ିଆଟିଏ ବାଡ଼େଇବାର ଅର୍ଥ କ'ଣ? ଯାବତୀୟ କଠିନ ପଦାର୍ଥକୁ ଗଣେଶ ସରଳ କରିଦେଇଥାନ୍ତି, କାରଣ ବୁଦ୍ଧିଦାତା ସିଏ। ତେଣୁକରି ସନ୍ଥ ତୁଳସୀ ଆରମ୍ଭ କଲେ ବନ୍ଦେବାଣୀ ବିନାୟକ ଏବଂ ଗଣାନାନ୍ତୁଆ ଗଣପତିଙ୍କୁ। ତେଣୁ ଇଏ ଅନେକ କଥା ଭିତରେ ଏକ ଶ୍ରେଷ୍ଠ କଥା, ଯେଉଁମାନେ ଗଣେଶଙ୍କୁ ଉପାସନା କରନ୍ତି ସର୍ବପୂଜାର ପ୍ରଥମରେ ଗଣେଶଙ୍କୁ ଉପାସନା। ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ 49 ଗଣେଶଙ୍କର ଚିତ୍ର ପ୍ରତିମା ଏବଂ ମୂର୍ତ୍ତି ପ୍ରତିମା ମିଳିବ। ମନ୍ଦିର ତୋଳାରେ 4 ଗଣେଶଙ୍କୁ ସର୍ବପ୍ରଥମେ ପୂଜା। ତେଣୁ ପ୍ରତ୍ୟେକ ଘରେ ଗୃହରେ ଆପଣ ଦେଖିବେ ଗଣେଶ ଥିବେ। ତେଣୁ ଇଏ ଗଣେଶଙ୍କ ପୂଜା ସର୍ବବିଘ୍ନ ବିନାଶନ ହୋଇଥାଏ, ବିଘ୍ନ ଖଣ୍ଡନ ହୋଇଥାଏ। ଆଉ ଆଜି ଦିନରେ କ'ଣ କରନ୍ତି ନା ଖଡ଼ି ଛୁଇଁବା ଦିନ ଥାଏ, ବିଦ୍ୟା ଆରମ୍ଭର ଦିନ। 3 ଠ ବୁଲେଇ ଦେଇଥାନ୍ତି, ଗୋଲ ଗୋଲ ସାରେ ଧରେଇ ଦେଇଥାନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାରେ ଖଡ଼ି ଶିଖି ଧରେଇଥାନ୍ତି। ପାଠ ଆରମ୍ଭ, ପାଠ ଅନୁକୂଳର ପ୍ରଥମ ଦିବସ। ଇଏ ଗଣେଶ ଶଙ୍କରଙ୍କ ଭଳି ମଧ୍ୟ ତ୍ରିଲୋଚନ। ଗଣେଶଙ୍କୁ ଏକ ଦନ୍ତ ବୋଲି କୁହାଯାଏ, ଯାହାର ଅର୍ଥ ଦୁଃଖରେ କେବେ ଭାଙ୍ଗି ପଡ଼ୁନାହିଁ। ଗୋଟେ ଦାନ୍ତ ଭାଙ୍ଗିଗଲା, ସେ ଦାନ୍ତ ଭାଙ୍ଗିବା ଅନେକ କଥା। ପରଶୁରାମଙ୍କ ଫାର୍ସା ଚୋଟରେ ମୂଷା ଉପରେ ବସିକି ଯିବା, ଚନ୍ଦ୍ର ଦେଖିକି ହସିବା, ଦାନ୍ତ ଉପାଡ଼ି ଚନ୍ଦ୍ରଙ୍କୁ ଫୋପାଡ଼ିବା, ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିବା ଏବଂ ଚନ୍ଦ୍ର କ୍ଷମା ମାଗିବା, ବଢ଼ିଆ କଥା। ଟିକିଏ ଚତୁର୍ଥୀ ତିଥିରେ କେବେ ଚନ୍ଦ୍ରଙ୍କୁ ଦେଖନ୍ତିନି। ଗଣେଶ ଦାନ୍ତ ଫୋପାଡ଼ିଲେ, ଚନ୍ଦ୍ର କ୍ଷମା ମାଗିଲେ, ବୋଲେ ଚତୁର୍ଥୀ ଦିନ ତୁମକୁ ଯିଏ ଦେଖିବ ସମସ୍ତଙ୍କୁ ଦୋଷ ଲାଗିବ। କିନ୍ତୁ ଗୋଟିଏ କଥା, ଯେତେବେଳେ କ୍ଷମା ମାଗିଲେ ଚନ୍ଦ୍ର, ଗଣେଶ କହିଲେ ମୋ ପୂଜା ଦିନ ଯିଏ ତୁମକୁ ଦର୍ଶନ କରିବ କ'ଣ ହେବ ନା ଯେତେ ଥର ଦେଖିଥିବ ମଧ୍ୟ ସେ ପାପ ସବୁ ଧୋଇଯିବ। ତେଣୁ ଗଣେଶ ପୂଜା ଆଜି ସମସ୍ତେ ଖୁସି ମନରେ ଗଣେଶ ପୂଜା ପାଳନ କରିବା। ବିଭିନ୍ନ ଜାଗାରେ ମେଢ଼ ଅଛି, ଅନେକ ଜାଗା ମଧ୍ୟ ଆପଣମାନେ ଜାଣିଛନ୍ତି ଓଡ଼ିଶା ପ୍ରସିଦ୍ଧ। ତେବେ ଯାହା ହେଉ, ସେ ଗଣେଶଙ୍କୁ ମୁଣ୍ଡିଆଟିଏ ମାରିବା। ହେ ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରି ସୁତା ତବ ପଦେ ନମୋ ନମଃ, ଗିରି ସୁତା ସୁତ ପଦେ ନମୋ ନମଃ। ମୁଣ୍ଡିଆଟିଏ ମାରିବା, ନିଜର କାର୍ଯ୍ୟ ପୁଷ୍ପାଞ୍ଜଳି ଦେଇସାରି ଆମେ ଖାଇବା। ଦେଖିବେ ବୁଦ୍ଧି ବିଦ୍ୟା ନିଶ୍ଚିତ ଭାବରେ ଆପଣ ପରିପୂର୍ଣ୍ଣ ପ୍ରାପ୍ତି ହେବେ।